জগন্নাথ স্বেচ্ছাসেবী অনুষ্ঠান শান্তি পক্ষ প্রস্তুত সূচনা ঘটনা ও বিজ্ঞাপন ভিত্তিক কার্যক্রম দৃষ্টি মু রোজালি আপনার স্বাগত জনাওছি। আজির মুখ্যাংশে জম্মু কাশ্মীর রাজ্যের মান্যতা হরাইলা লডাখ ও জম্মু কাশ্মীর দুইটি কেন্দ্রশাসিত অঞ্চল সৃষ্টি নিষ্পত্তি রাজ্যসভা ও মহামহিম রাষ্ট্রপতি মোহর সমগ্র দেশের আনন্দর লহরি কেন্দ্র সরকার প্রতি শুভেচ্ছা জ্ঞাপন কলে গোবর্ধন পীঠের জগৎগুরু শঙ্করাচার্য শ্রীমন্দির রত্নভণ্ডার প্রসঙ্গ তুরন্ত খোলিবা নিমন্তে ভক্ত দাবি মাত্র তিন মাস নববধূকে হত্যা করা যাইতিবা অভিযোগ এবং এথিসহ অন্যান্য খবর। সমগ্র ভারতবর্ষের দেশভক্ত ভারতীয় মানে আজ আনন্দ বিভোর। কেন্দ্র সরকারঙ্ক দৃঢ় নিষ্পত্তি ফলে সমগ্র ভারত আজ এক হয়েছে। আউ এ দেশে পূর্বভরি দুইটি নিয়ম ও দুইটি পতাকা রহি নাহি। জম্মু কাশ্মীর রাজ্যকে ভাঙ্গি দিয়া যাইছি। জম্মু ও কাশ্মীর কু বিধানসভা থিবা কেন্দ্রশাসিত অঞ্চলর মান্যতা মিলিথিবা বেলে পূর্বর থিবা জম্মু কাশ্মীর রাজ্যর লদাখ অঞ্চলকু স্বতন্ত্র কেন্দ্রশাসিত অঞ্চল করা যাইছি। 370 ধারা ও 35 এ কাশ্মীরর হটিছি। বিস্থাপিত কাশ্মীরী পণ্ডিতঙ্ক মনরে নিজ জন্মভূমিকে ফেরিবার আশা সঞ্চার হয়েছে। মুখ্য স্রোতকু আসিপার নথিবা কাশ্মীর যুবক যুবতীঙ্কু সমগ্র ভারত স্বাগত করুছি। এবে কাশ্মীরে ভূমি কিনিবা মধ্য যে কোনসি ভারতীয়ঙ্ক নিমন্তে আইনতঃ সহজ সাধ্য। কেন্দ্র স্বরাষ্ট্রমন্ত্রী অমিত শাহ সোমবার দিন রাজ্যসভায় নিজের ওজস্বিনী বক্তব্য প্রদান করিবা পরে এ সম্পর্কিত অধ্যাদেশকু বহুমত মিলিছি। মহামহিম রাষ্ট্রপতি রামনাথ কোবিন্দ মধ্য সংবিধানের এই পরিবর্তনরে নিজের স্বাক্ষর প্রদান করিছন্তি। কাশ্মীরর স্বাধীনতা নিমন্তে বলিদান দেইথিবা স্বর্গত ডক্টর শ্যামাপ্রসাদ মুখার্জী ও ভূতপূর্ব প্রধানমন্ত্রী অটল বিহারী বাজপেয়ীঙ্ক স্বপ্ন সমেত ডক্টর মুখার্জীঙ্ক দ্বারা ভারতীয় জনসংঘ ও পরবর্তী সময়ের স্বর্গত বাজপেয়ী ও লালকৃষ্ণ আডভানী আদি রাজনেতামানঙ্ক দ্বারা প্রতিষ্ঠিত ভারতীয় জনতা পার্টি গঠনের উদ্দেশ্য অনেকাংশে সফল হয়েছে। পুরী সহর সমেত ভারতের সবু স্থানের দেশভক্ত দেশবাসী বিভিন্ন বাটরে নিজ নিজ আনন্দর পরিপ্রকাশ করেছেন। শ্রীজগন্নাথ সেনা পক্ষর আবাহক আডভোকেট প্রিয়দর্শন পট্টনায়ক নেতৃত্বে সোমবার অপরাহ্নে সিংহদ্বার সম্মুখে মিষ্টান্ন বণ্টন করা যায়। সমস্ত আমার হাত যোড়ি আজ প্রণাম, দেশবাসী কু আমার প্রণাম। গোটে দেশ, গোটে পতাকা, গোটে সংবিধান, গোটে আইন। এইথর বর্তমান ভারত চলিব। যোড়ে পতাকা লা, যোড়ে সংবিধান লা, আজ উঠিলা। 70 বর্ষর অপেক্ষা অন্ত হলা। সুইজরল্যান্ড টু আহুরি সুন্দর কাশ্মীর কু বর্তমান তামিলনাড়ু শ্রীলঙ্কা মানে সরি কেরল আন্ধ্র সবুড়ি লোক যাবে, ঘর কিপারে, জায়গা কিপারে, রহিপারে। পর্যটনর অভূতপূর্ব বিকাশ হব। আতঙ্কবাদী দমন হলে 370 উঠিলা, 35 ধারা উঠিলা, বর্তমান ভারত এক হেলা। এ খুশি রে বলো একবার ভারত মাতা কি। আজ সিংহদ্বার ডাকরা দিয়া হলা, ভারতর একতা অভিন্নতা এবং সমস্ত জিনিসকু আজ সম্মান দিয়া যাও। আগ দেশ, তারপর অন্যান্য কথা বলো। বন্দে মাতরম, ভারত মাতা কি। পুরী গোবর্ধন পীঠর জগৎগুরু শঙ্করাচার্য শ্রী নিশ্চয়ানন্দ সরস্বতী এই ঐতিহাসিক ঘটনায় খুশি ব্যক্ত করা সহ কেন্দ্র সরকার আগকু অরাষ্ট্র তত্ত্বকু দমন করা সহ মোগল ও ইংরেজ শাসন সময়ের অপমান সূচক প্রতীক মানকর মধ্য মূলোৎপাটন করবে বলে আশা প্রকট করেছেন। সে বর্গ তন্ত্র কো প্রসন্ন করনে কে লিয়ে গোহত্যা কা কলঙ্ক পালা গয়া হ্যায়। আব তক স্বতন্ত্র ভারত মে রামলালা আপনি জন্মভূমি পর যথাস্থান বিরাজমান ভী নহীঁ হো সকতে। কাশী বিশ্বনাথ কি দশা, মথুরা মে কৃষ্ণ জন্মভূমি কি দশা অত্যন্ত হৃদয় কো বিহ্বল করনে বালি হ্যায়। মে সমঝতা হুঁ কি ইস প্রকার সূঝবুঝ কা পরিচয় দেকর ভারত আপনে পূর্ণ অস্তিত্ব আদর্শ কি রক্ষা করনে মে অগ্রসর হোগা। আর ভারত জব আপনে অস্তিত্ব আদর্শ কি রক্ষা করনে মে অগ্রসর হোগা তো কালান্তর মে
ऐसा भी प्रयास होगा कि इस रॉकेट कंप्यूटर एटम मोबाइल के युग में भी सनातन वैदिक आर्य हिंदुओं का सिद्धांत न केवल दार्शनिक अपितु वैज्ञानिक और व्यावहारिक धरातल पर भी सर्वोत्कृष्ट है। नीति पर धीरे धीरे प्रहार करके उनके लिए भी भारत वरदान स्वरूप बने यह हमारी भावना है। अंग्रेज भी अपने आप को मानवता की सीमा में जितना ढालना चाहिए ढालने में तत्पर हों, इस भावना के साथ मैं विराम लेता हूँ। हर हर महादेव। ठीक है। महाप्रभु श्री जगन्नाथ सबु जुगरे रहस्यमय, आहुरी रहस्यमय होउछि श्रीमंदिरर रत्न भंडार। किंतु गत 2 वर्षर ऊर्ध समय धरि प्रशासन, सरकारी कळ ओ गणमाध्यमर मिलित प्रचेष्टारे जहाँको आहुरी अधिक रहस्यमय भए प्रचारित कराइछि ता होउछि रत्नभंडारर चापि। मान्यवर हाइकोर्टक आदेशे भितर रत्नभंडार खोला जिबार निष्पत्ति ग्रहण कराइछिबा, साप धरिबार व्यवस्था, अक्सिजेन जोगाइबार व्यवस्था, रत्नभंडारक आलोकित करिबार व्यवस्था एवं आवश्यक स्थले ताला भंगाजिबार व्यवस्था कराइथिबा बेले बाहरे किसी प्रकाश न करिबार संकल्प नहीं मनोनीत सेवक और अधिकारी गण रत्नभंडार भितर पशिवा निम्ते बहु आडंबर रे जाइथिले। किंतु किछि न करी किछि न देखी सेमाने फेरी आसीथिबा बाहरे प्रचार कले। रत्नभंडार चाबी सेमानक निकटरे नथिबा कारणरु सेमाने फेरी आसीथिबा प्रचार करागला। सेइ चाबी हजाकु केन्द्र करी उठिला छड़ हेला तदंत। हठात तत्कालीन जिलापाल रत्नभंडार डुप्लिकेट चाबी जिला ट्रेजरी परिवर्ते जिला रेकर्ड रूम रु मिलिथिबा घोषणा कले। एहापरे राज्य सारा रत्नभंडार सुरक्षा पई हो हला उठिथिला। एहि हो हला आंदोलनर रूप नेबा पूर्वरु राज्य सरकार रत्नभंडार नुहे रत्नभंडार चाबी संपर्क तदंत कमिशन बसाई देले। तदंत रिपोर्ट मिलिबा परे ताकु सार्वजनिक करिबा परिवर्ते एबे से रिपोर्ट हजी जाइथिबा प्रचार करा जाउछि। सामान्य चाबी दिए पई लक्ष लक्ष टंका राजस्व खर्च करा जाइथिबा बेले ताला भंगा जाय रत्नभंडारर निजे सुरक्षित रहिछि ना लूट होइ सारिछि ताकु जानिबा भली नितांत साधारण निष्पत्ति मध्य केही नै पारि नाहन्ति। कोटि कोटि भक्त मानसरे ए प्रश्न आंदोलित हेउथिबा बेले कटक छत्रबजारस्थ श्रीमंदिर सुरक्षा समिति पक्षरु ताला खोला जाय किंबा भगा जाय रत्नभंडारकु तुरंत जांच करा जिबा निमन्ते दाबी उपस्थापन करा जायछि। रविवार पूर्वाहनरे समितिर किछि कर्मकर्ता भक्त महोत्सव चालिथिबा समयरे सिंहदर सम्मुखरे धारणा देइ बसि रहिथिले। महोत्सवर नाच जोग बनाटी ओ रंगोली आदिकु उपभोग करुथिबा कोनोसी प्रशासनिक अधिकारी मात्र 20 मीटर दूरर धारणा स्थलकु न आसिबा धारणारत कर्मकर्ता मानकु असंतुष्ट करिथिबा जणा जायछि। आगामी दिनरे श्रीमंदिर रत्नभंडारर सुरक्षाकु केन्द्र करि राज्यव्यापी हेबाकु थिबा प्रचंड जन आंदोलनर एहा आरंभ बोली तथ्यविज्ञ महल अनुमान करुछन्ति। ସବୁ ଏଠି ଶ୍ରୀମନ୍ଦିର ନାଁରେ ଚଲେଇଛନ୍ତି ସବୁ ଯାତ୍ରା, କିଛି କରୁନାହାନ୍ତି। ଖାଲି ଏଇଟା କମିଟି ସେଇଟା କମିଟି, ଏଇଟା ଇନକ୍ୱାରି ସେଇଟା ଇନକ୍ୱାରି, ଏଇଭଳିଆ କରି କରି ଭକ୍ତମାନଙ୍କୁ ଓଡ଼ିଶାବାସୀଙ୍କୁ ସବୁ ଭଣ୍ଡେଇବାରେ ଲାଗିଛନ୍ତି। ହେ ବାବୁ, ତାଲାଟା କ'ଣ? ସେ ତାଲାଟା ଦ୍ୱାପର ଯୁଗରୁ ଏଠି ତାଲା ଦିଆହେଇଛି, କୌଣସି ଏଣ୍ଟିକ୍ ଯେ ସେଇଟା ଭଙ୍ଗା ହେଲେ କିଛି ପାହାଡ଼ ଭାଙ୍ଗି ପଡ଼ିବ, ତୁମେ ତାଲାଟା ଭାଙ୍ଗି ଦେଉନ। ରତ୍ନଭଣ୍ଡାର ମାଲ ଅଛି ନା ନାହିଁ ସେଇଟା ଦେଖ କି ସେସବୁ ଖୋଳ ହେଇଯାଇଛି, ଜଗନ୍ନାଥ ଆଉ କେତେ ଲୁଟିବ? ତେଣୁ ତାଲା ଭଙ୍ଗା ଯାଉ, ଆଉ ସିଏ ତଦନ୍ତ ବସୁ, କମିଟି ଆସୁ, ସିଏ ତାର ଯାହା ରହୁଛି ହଉ, କିନ୍ତୁ ତା ଭିତରେ କ'ଣ ଅଛି କ'ଣ ନାହିଁ ସେଇଟା ଆମେ ଜନସାଧାରଣ ଜାଣିବାକୁ ଚାହୁଁଛୁ। ତାକୁ ତାଲିକା କରାଯାଉ, ତାପରେ ଯେଉଁ ତଦନ୍ତ ହେଲା ସେ ତଦନ୍ତ ରିପୋର୍ଟଟା ସର୍ବଜନୀନ କରାଯାଉ, କାହିଁକିନା ଆମ ଟିକସ ପଇସାରୁ 22 ଲକ୍ଷରୁ ଉର୍ଦ୍ଧ ଟଙ୍କା ଖର୍ଚ୍ଚ ହେଲାଣି। ତେଣୁ ଆମର ହକ୍ ରହିଛି ଜନସାଧାରଣଙ୍କୁ, ଆମେ ଜାଣିବୁ ଯେ ସେ କମିଶନ ରିପୋର୍ଟରେ କ'ଣ ଅଛି।
ଆପଣଙ୍କର ସୁରକ୍ଷିତ କି ନାହିଁ ଆମେ କେମିତି ଜାଣିବୁ? ଯେତେବେଳେ ସନ୍ଦେହ ଘରରେ ରହୁଛି ଚାବି ଯେଉଁଠି ଡୁପ୍ଲିକେଟ୍ ଚାବି ବାହାରୁଛି, ଯିଏ ଆମ ସ୍ୱାଭିମାନର ଠାକୁର, ଆମର ପରମ ଠାକୁର, ଆମର ଓଡ଼ିଆ ଜାତିର ସ୍ୱାଭିମାନ, ଓଡ଼ିଆ ଜାତିର ଗର୍ବ ଏବଂ ଗୌରବ, ଯାହାକୁ ନେଇ ଆମେ ଗର୍ବ କରୁ, ତାଙ୍କରି ଚାବି ହଜିଛି, ତାଙ୍କରି ଯତ୍ନ ଭଣ୍ଡାର ଆଜି ସୁରକ୍ଷିତ କି ନୁହେଁ ଏ ତ ସନ୍ଦେହ ଘରରେ ରହୁଛି ନା। ତେଣୁ ଆମେ ଚାହୁଁଛୁ ଯେ ରତ୍ନଭଣ୍ଡାରର ଚାବି ଡୁପ୍ଲିକେଟ୍ ଚାବି ନ ହୋଇ ତାକୁ ବରଂ ଆରିପାତର କାଟିଦେଇ ସମସ୍ତଙ୍କ ସର୍ବସାଧାରଣଙ୍କ ସମ୍ମୁଖରେ ଉପସ୍ଥିତ ହେଉ ଯେ ରତ୍ନଭଣ୍ଡାର ବର୍ତ୍ତମାନ କି ଅବସ୍ଥାରେ ଅଛି। ଏ ଓଡ଼ିଆ ଜାତିର ସ୍ୱାଭିମାନ, ଓଡ଼ିଆ ଜାତି ଚାହୁଁଛି, ଓଡ଼ିଆ ଜାତି ଆଜି ସନ୍ଦେହ ଘରରେ ରହୁଛି। ପ୍ରଶାସନ ଉପରେ ଭରସା ନାହିଁ କି ଆଇନ ଉପରେ ବି ଭରସା ରହୁନାହିଁ। ତେଣୁ ଆମେ ଚାହୁଁଛୁ ରତ୍ନଭଣ୍ଡାର ସୁରକ୍ଷିତ କି ନାହିଁ ଆମେ ଜାଣିବା ପାଇଁ। ଜଣେ ନବବଧୂକୁ ତାଙ୍କ ଶ୍ୱଶୁର ଘର ଲୋକେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ମିଳିଥିବା ସୂଚନାରୁ ଜଣାଯାଇଛି ଯେ ମାତ୍ର ପ୍ରାୟ 3 ମାସ ପୂର୍ବେ ଗତ ମଇ ମାସ 8 ତାରିଖରେ ମୃତା ଶୁଭସ୍ମିତା ମହାନ୍ତି ନବକଳପୁରର ନୂଆସାହିର ସନ୍ତୋଷ ବେହେରାଙ୍କୁ ବିବାହ କରିଥିଲେ। ସୋମବାର ସକାଳେ ଶ୍ୱଶୁର ଘରର ଲୋକମାନେ ଶୁଭସ୍ମିତାଙ୍କ ବେକ ଓ ହାତ କଟିଥିବା ଏବଂ ସେ ରକ୍ତ ଜୁଡୁବୁଡ଼ ଅବସ୍ଥାରେ ମୃତ୍ୟୁବରଣ କରିଥିବା ପୁରୀ ତାଳବଣିଆ ଥାନାରେ ଖବର ଦେଇଥିଲେ ଓ ତାଙ୍କର ବାପ ଘରକୁ ମଧ୍ୟ ଫୋନ୍ ଯୋଗେ ଜଣାଇଥିଲେ। ଏ ସମ୍ପର୍କରେ ଥାନା ପକ୍ଷରୁ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇ ଶବ ବ୍ୟବଚ୍ଛେଦ କରାଯାଇଛି। ବାପା ଘର ପକ୍ଷରୁ ଶୁଭସ୍ମିତାଙ୍କୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ ହୋଇଥିବା ବେଳେ ପୁଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଥିବା ଜଣାଯାଇଛି। ତୃତୀୟ ସୋମବାର ଅବସରରେ ପ୍ରଖ୍ୟାତ ଶୈବପୀଠ ଶ୍ରୀ ଲୋକନାଥ ମନ୍ଦିରରେ 25,000 ଉର୍ଦ୍ଧ ବୋଲବମ୍ ଭକ୍ତ ନଦୀ ଜଳ ଲାଗି କରିଛନ୍ତି। ସମୟର ସ୍ୱଳ୍ପତା କାରଣରୁ କଟକରୁ ମହାନଦୀର ଜଳ ସଂଗ୍ରହ କରି ପୁରୀ ଆସିବା ପ୍ରାୟତଃ ଅସମ୍ଭବ ଥିବା କାରଣରୁ ଅଧିକାଂଶ ଭକ୍ତ ଚନ୍ଦନପୁର ନିକଟ ଭାର୍ଗବୀ ନଦୀରୁ ପାଣି ଆଣି ଆସିଥିଲେ। ଶନିବାର ଅପରାହ୍ନଠାରୁ ଚନ୍ଦନପୁରଠାରୁ ପୁରୀ ପର୍ଯ୍ୟନ୍ତ ଅଞ୍ଚଳ ହୋଇ ଉଠିଛି ଗୌରିକମୟ। ଶନିବାର ସନ୍ଧ୍ୟାଠାରୁ ସହରର ବାତାବରଣ ଭକ୍ତମାନଙ୍କ ବୋଲବମ୍, ସାଇଡ୍ବମ୍ ଓ ଭୋଲା ବାବା ପାର୍କରେଗା ସମେତ ବିଭିନ୍ନ ଡାକରେ ପ୍ରକମ୍ପିତ ହୋଇ ଉଠିଥିବା ବେଳେ ସୋମବାର ପ୍ରତ୍ୟୁଷରୁ ସେ ଡାକ ଥମିଯାଇଛି। ଆସନ୍ତା ସପ୍ତାହ ଓ ଶ୍ରାବଣ ମାସର ପରପର ଆଉ 2 ସୋମବାରଙ୍କୁ ଅପେକ୍ଷା କରି ଆମକୁ ସାଇଡ୍ ଦିଅ ରେ, ଆମେ ତ କାଉଡି ବାଲା, ଆଗରୁ ପାଖେଇ ଯାଅ ରେ, ଡାକିଲା ଡମ୍ବରୁ ବାଲା। ଶ୍ରାବଣ ହେଲା, ଟୁପୁରୁ ଟୁପୁରୁ ବରଷା ହେଲା, ସୋମବାର ସକାଳ ହେଲା, ଆମେ ତ କାଉଡ଼ି ବାଲା, ଆମକୁ ସାଇଡ୍ ଦିଅ ରେ, ଆମେ ତ କାଉଡ଼ି ବାଲା। ଅପରାହ୍ନଠାରୁ ଭକ୍ତଗଣ ନିଜ ନିଜର ବାହୁଙ୍ଗୀମାନଙ୍କୁ ବିଭିନ୍ନ ସ୍ଥାନରେ ଯତ୍ନରେ ରଖି ବାଟମଙ୍ଗଳ ମନ୍ଦିର ସମ୍ମୁଖଠାରୁ ଆରମ୍ଭ କରି ଶ୍ରୀ ଲୋକନାଥ ମନ୍ଦିର ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଆସ୍ଥାନ ଜମାଇ ଦେଇଥିଲେ। ରାସ୍ତାରେ, ବାରଣ୍ଡାରେ ଓ ଶ୍ରୀମନ୍ଦିରର 22 ପାହାଚରେ ଏକାଠି ବସିବା ଓ ଏକାଠି ଶୋଇବା ସମୟରେ ଭକ୍ତମାନଙ୍କ ମଧ୍ୟରେ ନଥିଲା ପଦପଦବୀ, ଲିଙ୍ଗ, ବୟସ, ଜାତି ବା ପ୍ରତିଷ୍ଠାର ତାରତମ୍ୟ। ସମସ୍ତ ଶିବଭକ୍ତ ହୋଇଥିଲେ ଏକାକାର। ରବିବାର ରାତିଠାରୁ ଶ୍ରୀ ଲୋକନାଥ ମନ୍ଦିରରେ ଭକ୍ତଙ୍କ ଦ୍ୱାରା ପାଣିଢଳା ଆରମ୍ଭ ହୋଇଯାଇଥିଲା। ମନ୍ଦିର ଟ୍ରଷ୍ଟ ଦ୍ୱାରା ନିର୍ଦ୍ଧାରିତ ଫିସ୍ ଦାଖଲ କରି ଭକ୍ତମାନେ ଲାଇନ୍ରେ ଯାଇ ଶ୍ରୀ ଲୋକନାଥଙ୍କ ଭିତର ଗମ୍ଭୀରାରେ ପାଣି ଲାଗି କରିଥିଲେ। ଶ୍ରୀକ୍ଷେତ୍ରର ପରମ୍ପରାରେ ମହିଳା ଏବଂ ଅବ୍ରାହ୍ମଣ ବ୍ୟକ୍ତି ଶିବଙ୍କ ମୁଣ୍ଡରେ ପାଣି ଢାଳିବାର ଚଳନ ନଥିବା ବେଳେ ଭକ୍ତମାନଙ୍କ ସୁବିଧା ପାଇଁ ଶ୍ରୀ ଲୋକନାଥ ମନ୍ଦିର ଟ୍ରଷ୍ଟ ଓ ସେବାୟତଙ୍କ ପକ୍ଷରୁ ମନ୍ଦିର ପରିସରର ବିଭିନ୍ନ ସ୍ଥାନରେ ଶ୍ରୀ ଲୋକନାଥଙ୍କ ପ୍ରତୀକ ଭାବେ ପିତ୍ତଳ ଓ ତମ୍ବା ନାଗଙ୍କୁ ସ୍ଥାପନ କରାଯାଇ ସେଠାରେ ଏବଂ ଭିତର ଗମ୍ଭୀରାରେ ବର୍ଷସାରା ଜଳରେ ବୁଡ଼ି ରହୁଥିବା ଶ୍ରୀ ଲୋକନାଥଙ୍କ ସମ୍ମୁଖରେ ଲିଙ୍ଗ ସ୍ଥାପନ ପୂର୍ବକ ପାଣି ଲାଗି କରାଯାଇଥିଲା। ଆମେ କଟକ ଜିଲ୍ଲାର ବୈଦେଶ୍ୱର ଥାନା ତେନ୍ଦୁପଲ୍ଲୀ ଗ୍ରାମରୁ ଆସି ଚିତ୍ରକଳା ନଦୀରୁ ପାଣି ଉଠାଇ
ଆମେ ପ୍ରାୟ 200-250 କିଲୋମିଟର ଚାଲି ଚାଲି ପୁରୀ ଲୋକନାଥ ପୀଠକୁ ପାଣି ଆଣିକି ଆସୁଛୁ। ପାଣି ନୀତି ନିୟମ ରହିଥାଏ ଏ ମାସର ପ୍ରଥମ ଦିନରୁ ଶେଷ ମାସ ପର୍ଯ୍ୟନ୍ତ ଅରୁଆ ଆମିଷ ନ ଖାଇ ନିରାମିଷ ଭାବରେ ନିଶୁଦ୍ଧ ନୀତି ନିୟମ ହିସାବରେ ଆମେ ରହୁ ଏବଂ ପାଣି ଉଠେଇଲା ଦିନଠାରୁ ହବିଷାର ନ ଖାଇ ଫଳମୂଳ ଆହାର କରି ଏବଂ ଆମେ ଆସୁଛୁ। ଆମକୁ ପାଣି ଉଠେଇବା ପାଇଁ ପ୍ରାୟ 6-7 ଦିନ କେତେବେଳେ 5 ଦିନ ପାଗ ଭଲ ଥିଲେ 5 ଦିନରେ ପଳେଇ ଆସୁ ନହେଲେ ଖରା ରହିଲେ 6-7 ଦିନ ଲାଗେ। ପ୍ରଶାସନ ପାଖରୁ ଆମେ ଦେଖିଛୁ ଏଇଠି ଆମକୁ ଭାରି ଅବ୍ୟବସ୍ଥା କରାଯାଉଛି, କେଉଁଠି ତ ଠେଲି ଦେଉଛନ୍ତି କେଉଁଠି ପେଲି ଦେଉଛନ୍ତି, ପାଣି ଢାଳିଲା ବେଳକୁ ପୋଲିସ ମହାଶୟ କ'ଣ କରୁଛନ୍ତି, ଢାଳଟା ଆମେ ନ ଢାଣିବା ପୂର୍ବରୁ ଆମକୁ ଧକ୍କା ଦେଇକି ଛାଡ଼ି ଦେଉଛନ୍ତି। ଏଇଟା ବଡ଼ ଦୁଃଖଦାୟକ ଲାଗୁଛି ଯେ ଆମେ ଏତେ ବାଟ ପରିଶ୍ରମ କରିକି ଆସୁଛୁ କିନ୍ତୁ ଧକ୍କିଆ ଖାଇବାକୁ ଆମକୁ ବାଧ୍ୟ ହେଉଛି। ବହୁ ମାନସିକ ଧରି ଆମେ ବିଶ୍ୱାସ ଅଛି ଆମେ ଶିବ ଠାକୁରଙ୍କ ଉପରେ ପାଣି ଲାଗିଗଲେ ସବୁ ଦୁଃଖ ହରଣ ହେଇଯାଏ, ସେଇ ସକାଶ ହିଁ ଶ୍ରାବଣ ମାସରେ ପାଣି ଲାଗିପାରୁଛି। ପାଣି ଆଣି ଆସୁଥିବା ଅନେକ ଭକ୍ତଙ୍କ ଶୌଚ ଓ ସଂସ୍କାର ସନ୍ଦେହଜନକ ରହୁଥିବା କାରଣରୁ ଧରାଯାଉଥିବା ପାଣି ମୁଖ୍ୟ ଗମ୍ଭୀରକୁ ପ୍ରବେଶ ନ କରାଇବା ଲକ୍ଷ୍ୟରେ ଫୁଲ ଓ ବେଲପତ୍ରର ବାଡ଼ ଲଗାଯାଇଥିଲା। ଶ୍ରୀ ଲୋକନାଥ ମନ୍ଦିରର ଲମ୍ବା ଲାଇନ ଓ ଫିସ୍କୁ ଭୟ କରି କିଛି ମାନସିକଧାରୀ ଭକ୍ତ ପୁରୀ ସହର ଏବଂ ନିକଟବର୍ତ୍ତୀ ଅଞ୍ଚଳରେ ଥିବା ଅନେକ ଶିବ ମନ୍ଦିରରେ ମଧ୍ୟ ପାଣି ଢାଳିଥିବା ଜଣାଯାଇଛି। ଭକ୍ତମାନେ ଶ୍ରୀ ଲୋକନାଥ ମନ୍ଦିର ସଂଲଗ୍ନ ପାର୍ବତୀ ସାଗରରେ ସ୍ନାନ କରି ପାଣି ଢାଳିବା ନିମନ୍ତେ ଯାଉଥିବା ସମୟରେ ମନ୍ଦିର ପରିସରରେ ଖୋଲିଥିବା ଦୀପ, ଫୁଲ, ଭୋଗ ଓ ଲାଗି ଆଦିର ଅସ୍ଥାୟୀ ଦୋକାନରୁ ନିଜ ନିଜର ଚାହିଦା ଅନୁସାରେ ଦ୍ରବ୍ୟ କିଣି ନେଇଥିଲେ। ଚଳିତ ବର୍ଷ ବୋଲବମ୍ ଭକ୍ତଙ୍କ ନିମନ୍ତେ ଶ୍ରୀ ଲୋକନାଥ ମନ୍ଦିରରେ ସ୍ୱତନ୍ତ୍ର ସୁରକ୍ଷା ଓ ଶୃଙ୍ଖଳା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭକ୍ତମାନେ ପାର୍ବତୀ ସାଗର ରାସ୍ତାରେ ପ୍ରବେଶ କରି ମୁଖ୍ୟ ଦ୍ୱାର ବାଟେ ପ୍ରସ୍ଥାନ କରୁଛନ୍ତି। ଭକ୍ତ ଓ ମନ୍ଦିରକୁ ଏବେ CCTV କ୍ୟାମେରାର ନଜରରେ ରଖାଯିବା ସହ ସଙ୍ଗେ ସଙ୍ଗେ ମନ୍ଦିରକୁ ସଫା କରାଯିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଭକ୍ତମାନଙ୍କ ସୁଦୟା ଅପେକ୍ଷାରେ ଭିକ୍ଷୁକମାନେ ମଧ୍ୟ ମନ୍ଦିରର ବାହାରେ ଲମ୍ବା ଲାଇନରେ ବସି ରହିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଲକ୍ଷ୍ୟରେ ପୁଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବିହିତ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଶିବଙ୍କ ମୁଣ୍ଡରେ ପାଣି ଢାଲି ସାରିବା ପରେ ପଥଶ୍ରମ ଜନିତ କ୍ଲାନ୍ତି ମଧ୍ୟରେ ମଧ୍ୟ ତେଜି ଆଣିଥିବା ବହୁ ଭକ୍ତ ଶ୍ରୀମନ୍ଦିରରେ ରତ୍ନ ସିଂହାସନାରୂଢ଼ା ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରି ଶ୍ରୀମହାପ୍ରସାଦ ସେବନ କରିଥିଲେ। ଘରକୁ ବାହୁଡ଼ିବା ସମୟରେ ପୁରୀର ସନ୍ତକ ସ୍ୱରୂପ ଅନେକ ଭକ୍ତ ଖଜା କିଣି ନେଉଥିବା ପରିଲକ୍ଷିତ ହୋଇଥିଲା। ସମୁଦ୍ର ମନ୍ଥନ ସମୟରେ ମନ୍ଦର ପର୍ବତକୁ ମନ୍ଥନ ଦଣ୍ଡ ଭାବେ ବ୍ୟବହାର କରାଯାଇଥିବା ବେଳେ ସର୍ପରାଜ ବାସୁକୀ ଏଥିରେ ରଜୁ ବା ଦୌଡ଼ିର ଭୂମିକା ନିର୍ବାହ କରିଥିଲେ। ମନ୍ଥନ ସମୟରେ ଦେବତା ଓ ଦାନବଙ୍କ ଦ୍ୱାରା ବାରମ୍ବାର ଟଣାଟରା କରାଯିବା କାରଣରୁ ବାସୁକୀଙ୍କ ମୁଖରୁ ଗରଳ ଉଦ୍ଗୀରଣ ହୋଇଥିଲା। ବିଶ୍ୱର ଜ୍ୱାଳରେ ସମଗ୍ର ବିଶ୍ୱ ନଷ୍ଟ ହେବାକୁ ବସିଥିବା ବେଳେ ସଂସାରର ରକ୍ଷା ନିମନ୍ତେ ଦେବଦେବ ମହାଦେବ ସେହି ହଳାହଳ ବିଷକୁ ପାନ କରି ନୀଳକଣ୍ଠ ହୋଇଥିଲେ। ବର୍ଷା ଋତୁର ପ୍ରାରମ୍ଭରେ ନଦୀମାନଙ୍କରେ ଆସିଥିବା ନୂଆ ଜଳ ଶିବଙ୍କୁ ଲାଗି କରାଯିବାର ପରମ୍ପରା ଉତ୍ତର ଭାରତରେ ଆଉ କିଛି ପୂର୍ବରୁ ଥିବାବେଳେ ଗତ ପ୍ରାୟ 4 ଦଶନ୍ଧି ମଧ୍ୟରେ ଶ୍ରୀକ୍ଷେତ୍ର ପୁରୀରେ ଏହି ପରମ୍ପରା ଅତ୍ୟନ୍ତ ସାମାନ୍ୟରୁ ଆରମ୍ଭ ହୋଇ ଏବେ ଏକ ଆନ୍ଦୋଳନ ସ୍ତରରେ ପହଞ୍ଚି ଯାଇଥିବା ଜଣାଯାଏ। ପ୍ରତିବର୍ଷ ପୁରୀକୁ ଆସୁଥିବା ବୋଲବମ୍ ଭକ୍ତଙ୍କ ମଧ୍ୟରୁ ଅନ୍ୟୁନ 80% କଟକ ଗଡ଼ଗଡ଼ିଆ ଘାଟରୁ ମହାନଦୀର ଜଳ ଆଣି ଆସୁଥିବା ବେଳେ ବେଳେବେଳେ କଲିକତାର ହୁଗୁଳି ଭାବେ ପରିଚିତ ଗଙ୍ଗାନଦୀର ପାଣି ଆଣି କିଛି ଭକ୍ତ ଶ୍ରୀ ଲୋକନାଥ ମନ୍ଦିରକୁ ଆସିଥିବା ଜଣାଯାଏ। ବୋଲବମ୍ ଯାତ୍ରା ସମଗ୍ର ଭାରତରେ ଶ୍ରାବଣ ମାସର ଏକ ଜନ ଆନ୍ଦୋଳନରେ ପରିଣତ ହୋଇଥିବା ବେଳେ ବାହୁଙ୍ଗି, ଗେରୁଆ ଏବଂ ବାଘଛାଲ ରଙ୍ଗର ସାର୍ଟ, ପ୍ୟାଣ୍ଟ, ଗଞ୍ଜି, ଗାମୁଛା, ପ୍ଲାଷ୍ଟିକ, ଢାଳ, ଫୁଲ ଓ ପିତ୍ତଳ ସାମଗ୍ରୀ ଏବଂ ବୋଲବମ୍ ଭଜନ କ୍ୟାସେଟ ଆଦିର ବ୍ୟବସାୟ ମଧ୍ୟ ହଜାର ହଜାର କୋଟି ଟଙ୍କାରେ ପହଞ୍ଚି ସାରିଛି। କେତେକ ମାନସିକଧାରୀ ଭକ୍ତ ଶ୍ରାବଣ ମାସର ପ୍ରତ୍ୟେକ ସୋମବାର ଦିନ ଭିନ୍ନ ଭିନ୍ନ ଶୈବପୀଠରେ ପାଣି ଢାଳୁଥିବା ବେଳେ ଦିନକୁ ଦିନ ମହିଳା, ଯୁବତୀ, ବାଳିକା ଏପରିକି ଶିଶୁ ବୋଲବମ୍ ଭକ୍ତଙ୍କ ସଂଖ୍ୟା ଗୁଣିତକ ହାରରେ ବଢି ଚାଲିଥିବା ପରିଲକ୍ଷିତ ହେଉଛି। ଅଶ୍ଳୀଳ ଓ ଦ୍ୱିଅର୍ଥବୋଧକ ବାକ୍ୟ ବ୍ୟବହାର, ରାଜପଥକୁ ଅବରୋଧ କରି ଚାଲିବା ଓ ଶୋଇବା, ସର୍ବସାଧାରଣରେ ଗଞ୍ଜେଇ ସେବନ ଓ ମଦ୍ୟପାନ କରିବା, ଅସଦାଚରଣ କରିବା ଏବଂ ଚୋରି କରିବା ଭଳି ଘୃଣ୍ୟ କାର୍ଯ୍ୟ କରି କିଛି ଭକ୍ତ ବେଶଧାରୀଙ୍କ କାରଣରୁ ଆମର ପବିତ୍ର ସଂସ୍କୃତି ସମାଲୋଚନା ସ୍ତରକୁ ଆସୁଥିଲେ ମଧ୍ୟ ଦିନକୁ ଦିନ ଏଥିପ୍ରତି ଆସ୍ଥା ବୃଦ୍ଧି ପାଇ ଚାଲିଥିବା ଏବଂ ଭକ୍ତମାନଙ୍କୁ ମାଗଣା ଭୋଜନ, ଆଶ୍ରୟ ଓ ଆଶୁ ଚିକିତ୍ସା ଆଦିର ସେବା ଯୋଗାଇ ପୁଣ୍ୟ ପାଇବା ଆଶାରେ କିଛି ସେବା ସଂସ୍ଥା ଶ୍ରାବଣ ମାସରେ ସକ୍ରିୟ ରହୁଥିବା ମଧ୍ୟ ପରିଲକ୍ଷିତ ହେଉଛି। ଶ୍ରାବଣ ମାସର ଦ୍ୱିତୀୟ ପାଳିରେ ବହୁ ବୋଲବମ୍ ଭକ୍ତ ରବିବାର ଦିନ ତମାମ ବର୍ଷାରେ ଭିଜି ଭିଜି ଶ୍ରୀ ଲୋକନାଥଙ୍କ ମନ୍ଦିରକୁ ଆସୁଥିବା ମଧ୍ୟ ପରିଲକ୍ଷିତ ହୋଇଥିଲା। ଆଉ 20-25 ପିଲା ଆମର ସେଠି ଅଛନ୍ତି, ଆମର ଏକାଠି ଗ୍ରୁପ୍ ହେଇଯାଉଛୁ। କାଲି
ରାତି ଆସିଥିଲୁ ଆଉ ଆଠଟା ବେଳେ ଲାଇନ୍ରେ ଥିଲୁ, ବର୍ଷା ହେଲା ବହୁତ ଜୋରରେ ଲାଇନ୍ରେ ରହିପାରିଲୁନି, ପିଲାଙ୍କ ପାଣି ପଡ଼ିଲା ମାନେ କିଛି ପୂଜା ପଡ଼ି ଥିଲା କି ଅଛି କି? ହଁ ପୂଜା କରିଥିଲୁ ସେଠି, ଆମର ନନା ଥିଲେ ତାଙ୍କୁ ଡାକିକି ସେ ଆମର ପୂଜା କରିଦେଲେ ସେଠି। ଆମେ ପୂଜା କଲା ପରେ ନନା କଲେ ଗାଧିକି ଆସିବ, ଗାଧିକି ଆସିଲେ ପୂଜାରେ ବସିଲୁ, ସେଠି ପାଣି ଉଠେଇଲୁ, ପୂଜା କଲୁ, ସେଠି ପାଣି ଉଠେଇକି ଆସିଲୁ, ଚାଲି ଚାଲି ଆସିଲୁ। ବର୍ଷା ବହୁତ ଜୋରରେ ହେଉଥାଏ, ଆଉ ଟ୍ରେନ୍ର ସୁବିଧା ଅଛି, ସବୁ କିଛି ସୁବିଧା ଅଛି, ଆଉ ଟିକେ ତଥା ଶ୍ରୀକ୍ଷେତ୍ରର ଚରଣରେ ଦେବଦେବ ମହାଦେବଙ୍କୁ ଭକ୍ତି ସହ ଭୟ ମଧ୍ୟ କରାଯାଏ। ଶିବ ଭଗବାନଙ୍କ ପ୍ରସାଦ ସହ ବା ପରେ ପରେ ଆମିଷ ଓ ମଦ୍ୟ ସେବନ କରିବା ତ ଦୂରର କଥା, ସେ ସବୁର ନାଁ ନେବାକୁ ମଧ୍ୟ ଅନେକ ଭୟ କରନ୍ତି। ଶ୍ରାବଣ ମାସର ତୃତୀୟ ସୋମବାର ଅବସରରେ ରାଜ୍ୟ ଓ ଦେଶର ବିଭିନ୍ନ ଅଞ୍ଚଳରୁ 25,000ରୁ ଉର୍ଦ୍ଧ ବୋଲବମ୍ ଭକ୍ତ ପୁରୀର ଶ୍ରୀ ଲୋକନାଥ ମନ୍ଦିରରେ ନଦୀ ଜଳ ଲାଗି କରିଥିଲେ। ଚଳିତ ପାଳିରେ ବିଭିନ୍ନ ବୟସର ବହୁ ସଂଖ୍ୟକ ମହିଳା, ଯୁବତୀ, ତରୁଣୀ ଓ ବାଳିକା ପାଣି ଆଣି ଚାଲି ଚାଲି ଶ୍ରୀ ଲୋକନାଥଙ୍କ ପୀଠକୁ ଆସିଥିବା ପରିଲକ୍ଷିତ ହୋଇଛି। ପାଣି ଆଣି ଆସିଥିବା ଅନେକ ଭକ୍ତ ପାଣି ଢାଳି ସାରିଥିଲେ ମଧ୍ୟ ମାସ ସାରା ନିରାମିଷ ଭୋଜନର ସଂକଳ୍ପ ଗ୍ରହଣ କରିଥିବା ବେଳେ କେତେକ ଏହି ସମୟ ମଧ୍ୟରେ ସ୍ତ୍ରୀ ସଙ୍ଗ ଏପରିକି ଚପଲ ଓ ଜୋତାର ବ୍ୟବହାରକୁ ମଧ୍ୟ ବର୍ଜନ କରିଛନ୍ତି। ଏପରି ସମୟରେ ପାଣି ଆଣି ଆସିଥିବା କିଛି ପୁରୀ ବାହାରର ବୋଲବମ୍ ଭକ୍ତ ପାଣି ବାହୁଙ୍ଗୀମାନଙ୍କୁ ଅନ୍ୟତ୍ର ଟାଙ୍ଗି ଦେଇ ମଦ୍ୟ ପାନରେ ଲାଗି ପଡ଼ିଥିବା ମଧ୍ୟ ପରିଲକ୍ଷିତ ହୋଇଛି। ଏ ଦୃଶ୍ୟ ସହରର ବହୁ ବାସିନ୍ଦାଙ୍କୁ ବ୍ୟଥିତ କରିଥିବା ପରିଲକ୍ଷିତ ହୋଇଛି। ଅଗଷ୍ଟ 5 ତାରିଖ ସୋମବାର ଶ୍ରାବଣ ଶୁକ୍ଳ ପଞ୍ଚମୀର ପ୍ରତିଶ 4:45 ସମୟରେ ଭିତରଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିତା ନୀତି ସମ୍ପନ୍ନ କରାଯାଇଥିଲା। ଏହା ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟାନ୍ୟ ନୀତିକାନ୍ତି ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ମଙ୍ଗଳମୟଙ୍କ ନିମନ୍ତେ ଅନୁସୃତ ହୋଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନ ଖାସ୍ ଦୃଷ୍ଟିର ସମ୍ମାନନୀୟ ଦର୍ଶକମାନଙ୍କ ନିମନ୍ତେ।
ଲାଗି ପଡିଛନ୍ତି ପୁରୀର ହୋପିସ୍ ଲାଇଫ ସଂଗଠନ। ସମ୍ପାଦକ ଦିନଭଞ୍ଜନ ପଣ୍ଡାଙ୍କ ନେତୃତ୍ୱରେ ସଂଗଠନର ସ୍ୱେଚ୍ଛାସେବୀଗଣ କ୍ରେନ୍ ଓ ଜେସିବି ଆଦିର ସହାୟତାରେ ନଇ ଯାଇଥିବା ଗଛଗୁଡ଼ିକୁ ସିଧା କରୁଥିବା ପରିଲକ୍ଷିତ ହୋଇଛି। ପରିବେଶ ନିମନ୍ତେ ଓ ଅର୍ଥଦାନ କରୁଥିବା ସମସ୍ତ ସ୍ୱେଚ୍ଛାସେବୀଙ୍କ ପ୍ରତି ଦୃଷ୍ଟି ପରିବାରର ଓ ସମ୍ମାନ। ମହାପ୍ରଭୁଙ୍କର ଖସାପଡ଼ା ନୀତି ସୋମବାର ଅପରାହ୍ନ ସମୟରେ ସମ୍ପନ୍ନ ହୋଇଛି। ଦ୍ୱିତୀୟ ଭୋଗମଣ୍ଡପ ପରେ ଏହି ନୀତି 3 ଘଣ୍ଟା ଧରି ଚାଲିଥିଲା। ଏଥିନିମନ୍ତେ ଅପରାହ୍ନ 4 ଠାରୁ ସନ୍ଧ୍ୟା ପ୍ରାୟ 7 ପର୍ଯ୍ୟନ୍ତ ପ୍ରାୟ 3 ଘଣ୍ଟା ଧରି ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିଥିଲା। ପୁରୀ ରୋଟାରୀ କ୍ଲବ ଓ ପୁରୀ ଇନର ହ୍ୱିଲ କ୍ଲବର ମିଳିତ ଆନୁକୂଲ୍ୟରେ ଇଣ୍ଟରନ୍ୟାସନାଲ ଫ୍ରେଣ୍ଡସିପ୍ ଡେ ଶନିବାର ସନ୍ଧ୍ୟାରେ ସ୍ଥାନୀୟ ରୋଟାରୀ କମ୍ୟୁନିଟି ସେଣ୍ଟର ପରିସରରେ ମହାସମାରୋହରେ ପାଳିତ ହୋଇଯାଇଛି। ରୋଟାରୀ କ୍ଲବର ସଭାପତି ରବିନାରାୟଣ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମକୁ ସମ୍ପାଦକ ସନ୍ତୋଷ କୁମାର ଲେଙ୍କା ପରିଚାଳନା କରିଥିଲେ। କ୍ଲବର ପ୍ରାକ୍ତନ ସଭାପତି ନରେନ୍ଦ୍ର କୁମାର ପାତ୍ର, ଯୁଗବ୍ରତ କର, ବିଭୁ ପ୍ରସାଦ ତ୍ରିପାଠୀ, ଜୟଦାସ ଗୁପ୍ତା ଏବଂ ଇନର ହ୍ୱିଲ କ୍ଲବର ସଭାନେତ୍ରୀ ସ୍ୱାଗତିକା ରାଉତରାୟ ଓ ସମ୍ପାଦିକା ପୃଥା ବାନିକ ପ୍ରମୁଖ ରୋଟାରୀର ବିଶ୍ୱ ବନ୍ଧୁତା ବିଚାରଧାରା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ପ୍ରାକ୍ତନ ସଭାପତି ସନ୍ତୋଷ କୁମାର ପାତ୍ର ଶାନ୍ତି ବିଷୟରେ ଆସନ୍ତା ସେପ୍ଟେମ୍ବର ମାସରେ ଆୟୋଜିତ ହେବାକୁ ଥିବା ଜିଲ୍ଲାସ୍ତରୀୟ କର୍ମଶାଳା ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। କ୍ଲବର ମୁଖପତ୍ର ନୀଳଚକ୍ରର ମାସିକ ବିଶେଷାଙ୍କ ଏହି ଅବସରରେ ଉନ୍ମୋଚିତ ହୋଇଥିଲା। ଉଭୟ କ୍ଲବର ସଂଖ୍ୟାଧିକ ସଦସ୍ୟ ଏହି ଅବସରରେ ଉପସ୍ଥିତ ରହି ପରସ୍ପର ମଧ୍ୟରେ ବନ୍ଧୁତା ସୂତ୍ର ବନ୍ଧନ କରିବା ସହ କେକ୍ କାଟି ବନ୍ଧୁଭାବର ଆଦାନ ପ୍ରଦାନ କରିଥିଲେ। ବିଗତ ରଥଯାତ୍ରା ସମୟରେ ଖାଦ୍ୟ ବିତରଣ ସମେତ ବୃକ୍ଷରୋପଣ ଓ ରକ୍ତଦାନ ଆଦିରେ ସହାୟତା ପ୍ରଦାନ କରିଥିବା ଶାନ୍ତି, ଲିସିୟମ ଓ ଚକ୍ରତୀର୍ଥ ବିକାଶ ପରିଷଦର କର୍ମକର୍ତ୍ତାମାନଙ୍କୁ ଏହି ଅବସରରେ ବ୍ୟକ୍ତିଗତ ଭାବରେ ମାନପତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ କ୍ଲବର ଭାବି ସଭାପତି ପ୍ରମୋଦ କୁମାର ଆଚାର୍ଯ୍ୟ ଆନୁଷ୍ଠାନିକ ଧନ୍ୟବାଦ ପ୍ରଦାନ କରିଥିଲେ। ଫ୍ରେଣ୍ଡସିପ୍ ଇଜ୍ ଏ ଭେରି ପୁଅର୍ ଥିଙ୍ଗ୍ ଇଜ୍ ଦାଟ୍।
ଏତେ କୋଉ ଫ୍ରେଣ୍ଡସିପ୍ ଲାଗିଲା ଯାହା ବି ଆପଣଙ୍କର ଯଦି ମନ ନ ମିଶିବ ତାହେଲେ କିଛି କରିବେନି। ମନ କେତେବେଳେ ମିଶେ? ଯେତେବେଳେ ଆପଣ ଜଣକୁ ଫ୍ରେଣ୍ଡ ବୋଲି ଆକ୍ସେପ୍ଟ କରନ୍ତି। ସୋ ଇଟ୍ସ ଏ ୱଣ୍ଡରଫୁଲ୍ ଅପରଚୁନିଟି ଟୁ ସେଲିବ୍ରେଟ୍ ଫ୍ରେଣ୍ଡସିପ୍ ଡେ ଇନ୍ ଆୱର୍ କ୍ଲବ୍। ଆଇ ଭେରି ପ୍ଲିଜ୍, ଆଇ ଭେରି ହାପି ଆଣ୍ଡ ଲକି ଗୋଟେ ଗୌରବରେ ଆଇ କୁ ମିଟ୍ ସୋ ମେନି ନ୍ୟୁ ଫ୍ରେଣ୍ଡ। ପ୍ରତ୍ୟେକ ରିଲେସନ୍ସରେ କିଛି କ୍ଲିୟର୍ ଅଛି, ସମସ୍ତେ ବିଭିନ୍ନ ପ୍ରଫେସନ୍ରୁ ଆସିଛନ୍ତି, କିଏ ଆର୍ଟିଷ୍ଟ, କିଏ ବ୍ୟାଙ୍କର, କିଏ ଡାକ୍ତର, କିଏ ସୋସିଆଲ ୱାର୍କର, କିଏ ଟିଚର, ବିଭିନ୍ନ ଫୋରମ୍ରୁ ଆସିଛନ୍ତି। ଯୋଗଗୁରୁ ସ୍ୱାମୀ ରାମଦେବଙ୍କ ଦ୍ୱାରା ସ୍ଥାପିତ ପାତଞ୍ଜଳି ଯୋଗପୀଠର ଅନ୍ୟତମ ପ୍ରମୁଖ ତଥା ପ୍ରଖ୍ୟାତ ଆୟୁର୍ବେଦ ଚିକିତ୍ସକ ଆଶ୍ଚର୍ଯ୍ୟ ବାଳକୃଷ୍ଣଙ୍କ ଜନ୍ମଦିବସ ଅଗଷ୍ଟ 4 ରବିବାର ଦିନ ସମଗ୍ର ବିଶ୍ୱରେ ପାତଞ୍ଜଳି ଯୋଗପୀଠ ଏବଂ ଭାରତ ସ୍ୱାଭିମାନ ଟ୍ରଷ୍ଟ ପକ୍ଷରୁ ଜଡ଼ିବୁଟି ଦିବସ ଭାବେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟରେ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଯୋଗ ଶିକ୍ଷିକା ମମତା ମୟୀ ଦାସଙ୍କ ନେତୃତ୍ୱରେ ସ୍ଥାନୀୟ ଲବଣିଖିଆ ଛକ ନିକଟବର୍ତ୍ତୀ ଦେବଗୋସ୍ୱାମୀ ମଠ ପରିସରରେ ହୋମ ଓ ଯଜ୍ଞ ଆଦି ଆୟୋଜିତ ହେବା ସହ ମଠ ପରିସରରେ ଘିଁ କୁଆରୀ, ନିମ ଓ ତୁଳସୀ ସମେତ ବିଭିନ୍ନ ପ୍ରକାର ଆୟୁର୍ବେଦୀୟ ବୃକ୍ଷର ଚାରାରୋପଣ କରାଯାଇଥିଲା। କାର୍ଯ୍ୟକ୍ରମରେ ଯୋଗ ବିଦ୍ୟାଳୟର ବହୁ ଶିକ୍ଷିକା ଓ ଛାତ୍ରୀ ଯୋଗଦାନ କରିଥିଲେ। ପଣ୍ଡିତ ନୀଳକଣ୍ଠ ଦାସ ସତ୍ୟବାଦୀ ଯୁଗର ଅନ୍ୟତମ ପଞ୍ଚସଖା ପଣ୍ଡିତ ନୀଳକଣ୍ଠ 1884 ମସିହା ଅଗଷ୍ଟ ମାସ 5 ସତ୍ୟବାଦୀର ଶ୍ରୀରାମଚନ୍ଦ୍ରପୁର ଶାସନ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେବା, ସମାଜ ସଂସ୍କାର, ରାଜନୀତି ଓ ସାହିତ୍ୟ ସବୁଥିରେ ତାଙ୍କର ପ୍ରଚଣ୍ଡ ପ୍ରତିଭା ରହିଥିଲା। ସତ୍ୟବାଦୀ ବନ ବିଦ୍ୟାଳୟର ସେ ଅନ୍ୟତମ ସୂତ୍ରଧାର ଥିଲେ ଏବଂ 1957 ମସିହାରେ ସତ୍ୟବାଦୀର ବିଧାୟକ ଭାବେ ବିଜୟ ଲାଭ କରି ସେ ଓଡ଼ିଶା ବିଧାନସଭାର ବାଚସ୍ପତି ପଦକୁ ମଧ୍ୟ ମଣ୍ଡନ କରିଥିଲେ। 1956 ମସିହାରେ ନୀଳକଣ୍ଠଙ୍କୁ ମର୍ଯ୍ୟାଦାଜନକ ପଦ୍ମବିଭୂଷଣ ସମ୍ମାନ ମିଳିଥିଲା। ତାଙ୍କର ସ୍ପଷ୍ଟବାଦିତା ପାଇଁ ସେ ଓଡ଼ିଶା ରାଜନୀତିର ଦୁର୍ବାସା ଭାବେ ପ୍ରଖ୍ୟାତ ଥିଲେ। ପଣ୍ଡିତ ନୀଳକଣ୍ଠଙ୍କ ଜନ୍ମ ତାରିଖ ଅବସରରେ ସେହି ପ୍ରାତଃ ସ୍ମରଣୀୟ ମହାପୁରୁଷଙ୍କ ପ୍ରତି ଦୃଷ୍ଟି ପରିବାରର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।